ସୁବର୍ଣ୍ଣପୁର ଜିଲ୍ଲାରେ ଗତ 2 ଦିନ ତଳେ 9 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ଏମାନଙ୍କ ମଧ୍ୟରୁ 6 ଜଣ TMC ସେଣ୍ଟରର ହୋଇଥିବା ବେଳେ ଅନ୍ୟ 3 ଜଣ ବାହାର ଲୋକ ବୋଲି ଜଣାଯାଇଛି। ତେବେ ତରଭା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ କାର୍ଯ୍ୟରତ ଜଣେ ଆୟୁଷ ଡାକ୍ତର କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସୋନପୁର ବ୍ଲକ ଅଧୀନସ୍ଥ ନାଇକେନପାଲି ଗ୍ରାମରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଜଣେ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏନେଇ ଜିଲ୍ଲାପାଳ ଆନୁଷ୍ଠାନିକ ଭାବେ ସୂଚନା ପ୍ରଦାନ କରିଥିଲେ। ପ୍ରଶାସନ ପକ୍ଷରୁ ପ୍ରଥମେ ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସିଲ୍ କରାଯାଇଥିଲା, ହେଲେ ତରଭା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବୁଧବାର ଅପରାହ୍ନରେ ସିଲ୍ କରାଯାଇଥିଲା। ଉକ୍ତ ଡାକ୍ତର ତରଭା ବ୍ଲକ ଅଞ୍ଚଳରେ ଅନେକ ଗୁଡ଼ିଏ TMC ସେଣ୍ଟର ଦାୟିତ୍ୱରେ ଥିବା ଜଣାଯାଇଛି। ଏହି ଘଟଣାକୁ 2 ଦିନ ହେବ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ମେଡିକାଲ ସୁବିଧା ଯୋଗାଇ ଦେବା ପାଇଁ ଅସ୍ଥାୟୀ ଚିକିତ୍ସା କେନ୍ଦ୍ରର ବ୍ୟବସ୍ଥା କରାଯାଇ ନାହିଁ। ତେବେ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ କିନ୍ତୁ ଡାକ୍ତର ଓ ମେଡିକାଲ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହେବା ପରେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଏହି ଘଟଣା ପରେ ତରଭା ଡାକ୍ତରଖାନା ଓ ସହରର ମୁଖ୍ୟ ରାସ୍ତାକୁ ସାନିଟାଇଜ୍ କରାଯାଇଥିଲା।